ଦିନ ଲାଗିଛି ଆପଣଙ୍କୁ ସମୟ? ଇଏ ଗୋଟେ ମୂର୍ତ୍ତି କି ଆଜ୍ଞା ଗୋଟେ ମାସ ସମୟ ଲାଗିବ, ଗୋଟେ ମାସ। ଏତେ ସୁନ୍ଦର ଲାଗୁଛି। ପୋଡ଼ ପିଠା କେତେ ନେଖା? ଅଟ ସେଲ୍ଫି ନଉଛି, ସେଲ୍ଫି ନଉଛୁ। ଏବଂ କହିଲେ ଯେ ତୁ ମୋର ଗେହ୍ଲା ପୁଅ, ତୁ ମୁଁ ଯେଉଁ ଗୁମ୍ଫାରେ ବିଶ୍ରାମ କରୁଥିଲି ସେଇ ଗୁମ୍ଫାରେ ତୁ ସାଧନା କର, ସିଦ୍ଧି ପ୍ରାପ୍ତି ହେବ। ଜୟ ଜଗନ୍ନାଥ। ସାଙ୍ଗମାନେ ଶୁଭ ସକାଳ। ଆଜି ଟିକେ ବୁଲାବୁଲି କରିବା, ବାହାରକୁ ଯିବା, ଯାଜପୁର ଜିଲ୍ଲା ଯିବା। ଯାଜପୁର ଜିଲ୍ଲାରେ ବହୁତ ପର୍ଯ୍ୟଟନସ୍ଥଳୀ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଶେଷ ଭାଗ ଏବଂ ଯାଜପୁର ଜିଲ୍ଲା ଆରମ୍ଭ ହେଉଥିବ, ସେ ଜାଗାରେ ବହୁତ ସୁନ୍ଦର ସୁନ୍ଦର ସ୍ଥାନ ରହିଛି, ସେ ସ୍ଥାନକୁ ବୁଲିବା। ଏବେ ବ୍ଲଗ୍ଟି କଣ୍ଟିନ୍ୟୁ କରୁଥାନ୍ତୁ ଆପଣ, ରାସ୍ତା କଡ଼ର ସିନେରୀ ସବୁ ଯାହା ଗାଉଁଲି ସିନେରୀ ରହିଛି ଦେଖନ୍ତୁ। କୁଆଡ଼େ ଏବେ ବାହାରିଲେଣି? ଏବେ ଯାଉଛି ଧାନ କାଟୁଥିଲି, ଧାନ କାଟିକି ଧାନ କାଟିଲେଣି। ବର୍ଷା ପବନ ପ୍ରବଳ ଆସୁଛି, କ'ଣ ନ୍ୟୁଜ୍ କହୁଛି? ଓଷା ପାଇଁ ପୁଳା ପୁଳା କାଟିବା କଥା, ଗୁରୁବାର ଓଷା ପାଇଁ ପୁଳା ପୁଳା ନିହାତି ଦରକାର, ମାଆଙ୍କର ପୂଜା ହବ। ଧାନ ଏ ବର୍ଷ ଭଲ ହେଇଛି ନା ତମର? ଧାନ ସବୁ ପାରି ଦେଇଛି ବର୍ଷାରେ ସବୁ, ସେ ଯୋଉ ବର୍ଷା ହେଲା ବଡ଼ ବଡ଼ ଯୋଉ ଉଚ୍ଚ ଧାନ ଗୁଡା ସବୁ ପାରି ଦେଇଛି, ସବୁ ଶୋଇଯାଇଛି, ନଷ୍ଟ ହେଇଯାଇଛି, ଧାନ ସବୁ ନଷ୍ଟ ହେଇଯାଇଛି। ଜାତୀୟ ରାଜପଥ ପାରାଦ୍ୱୀପକୁ ପଡ଼ିଛି ଚଣ୍ଡିଖୋଲରୁ ପାରାଦ୍ୱୀପ। ଏଇ ଚଣ୍ଡିଖୋଲରୁ ପାରାଦ୍ୱୀପ ଆସିବା ବାଟରେ ପଞ୍ଚୁ ପାଣ୍ଡବ ଛକ ପଡ଼େ। ପଞ୍ଚୁ ପାଣ୍ଡବ ଛକ ପାଖରେ ଏକ ବହୁତ ବଡ଼ ପୀଠସ୍ଥଳୀ ରହିଛି, ଶ୍ରୀ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କର ସାଧନାର ପୀଠସ୍ଥଳୀ। ଓଳାଶୁଣୀ ଗୁମ୍ଫା, ଓଳାଶୁଣୀ ପାହାଡ଼, ଦୂରରେ ଦେଖାହେଉଛି ଯେଉଁ ପାହାଡ଼, ସେଇ ପାହାଡ଼ ଉପରକୁ ଆମେ ଯିବା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଳାଶୁଣୀ ଗୁମ୍ଫା, ବହୁତ ସୁନ୍ଦର ଜାଗା ଏବଂ ବହୁତ ଶାନ୍ତି ଲାଗେ ସେ ଜାଗାରେ। ମୁଁ ବହୁତ ଥର ଆସିଛି, ନଟିଆ କେବେ ଆସିନି, ମୋର ସହିତ ଫାର୍ଷ୍ଟ ଟାଇମ୍ ଆସିଛି। ଯିବା ଚାଲ ନଟିଆ। ଆଣ୍ଡିଆ ନା ଓଳାଶୁଣୀ ଗୁମ୍ଫା ନିକଟରେ ଏପଟେ ପଥରରେ ଖୋଦେଇ ମୂର୍ତ୍ତି କାର୍ଯ୍ୟ ସବୁ ଚାଲିଛି। ପାହାଡ଼ ପାଖରେ ପଥରରେ ସବୁ ମୂର୍ତ୍ତି କାମ ଚାଲିଛି, ଯିବା ଚାଲନ୍ତୁ ଦେଖିବା। ଭାଇନା ଭଲ ଅଛନ୍ତି? ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। କେତେ ଦିନ ଲାଗୁଛି ଗୋଟେ ମୂର୍ତ୍ତି ଗଢ଼ିବା ପାଇଁ? ମୁଗୁନି ପଥରରେ ଗଢା ହଉଛି, ଆଉ ଇଏ ମୂର୍ତ୍ତି ଗଢିବା ପାଇଁ ଆମକୁ 10 ଦିନରୁ 12 ଦିନ ସମୟ ଲାଗେ। ଆଉ ଆପଣ ବାପାଙ୍କ ଠାରୁ ଶିଖିଥିଲେ ନା? ହଁ ନାଇଁ, ଆମର ଇଏ ହେଉଛି କୌଳିକ ବୃତ୍ତି, ଆମ ବାପା ଠାକୁର ବାପା ଏଇସବୁ କାମ କରନ୍ତି, ଆମେ ତାଙ୍କର ପାଖରେ ଶିଖିଛୁ। ଆମର ଇଏ ହେଉଛି ଗୋଟେ ବଂଶାନୁଗତିକ କାମ। ପଥରରେ କେମିତି ପ୍ରଥମେ ଚିତ୍ର ଆଙ୍କନ୍ତି, ତାପରେ ଖୋଦେଇ କରନ୍ତି ନା କ'ଣ, କେମିତି ପ୍ରୋସେସ? ପଥରକୁ ଆଗେ କାମ ଗଢ଼ିବା ପୂର୍ବରୁ ଆଗେ ପଥରକୁ ପରୀକ୍ଷା କରାଯାଏ, ଯେ କି ଇଏ
ମୂର୍ତ୍ତି ପାଇଁ ଉପଯୋଗୀ କି ନାହିଁ। ଆଚ୍ଛା, ଯଦି ତାହେଲେ ସେ ଗୋଟେ ରୂପ ଗଢିବା ପାଇଁ ଉପଯୁକ୍ତ ଅଛି ତାହେଲେ ସେ ମୂର୍ତ୍ତି ଗଢା ହବ, ନଚେତ ଗୋଟେ ଆମେ ଗଢୁଥିବୁ କୋଉଠି ଗୋଟେ କ୍ରାକ୍ ଥବ କି ନହେଲେ ଗୋଟେ ତୁଟା ହବା ଥବ ଭାଙ୍ଗି ପଳେଇଯିବ। ଆଚ୍ଛା, ତ ଆମ ସମୟଟା ଆଉ ପରିଶ୍ରମଟା ବୃଥା ହେଇଯିବ। କୋଉ କୋଉ ପଥରରେ ଆପଣ ମୂର୍ତ୍ତି ଗଢନ୍ତି? ଆମର ମାର୍ବଲ ଆଉ ଗ୍ରାନାଇଟ ବୋଳମାଳିଆ ଖୋର୍ଦ୍ଧା ଖଣ୍ଡଲାଇଟ ସବୁ ଅଛି, ବିଭିନ୍ନ ପଥର ଅଛି। ପଥର କଣ ଆମର ଏଇଠି ସବୁ ଆଭେଲେବୁଲ ଅଛି ନା ବାହାରୁ ଆସେ? ଇଏ ଏଠି ଆମର କେବଳ ଲଳିତଗିରିରେ ବୋଳମାଳିଆ ପଥର ଆଭେଲେବୁଲ, ଆଉ ବାକି ପଥର ସବୁ ମୟୂରଭଞ୍ଜ ନୀଳଗିରି ଉପାରି ରାଜସ୍ଥାନ ତାପରେ ଏଠୁ ଆମର ବହୁତ ଜାଗାରେ ସବୁ ପଥର ଯୋଉ ଆବଶ୍ୟକ ପଥର ମୂର୍ତ୍ତି ପାଇଁ ମଗାଯାଏ। ଆମେ ଗୋଟେ ଶିଳ୍ପକୂଳରେ ଜନ୍ମ, ତ ନିଶ୍ଚିନ୍ତ ଆମର ଗୋଟେ ପାରିବାରିକ କଳା ବା ରକ୍ତଟେ ଆମ ଦେହରେ ରହିଛି। ଆଜ୍ଞା, ତ ଆମେ ଆଜ୍ଞା ଆଉ ଗଢି ଚାଲିଛି ଠାକୁରଙ୍କ ଇଚ୍ଛାରେ ଆଉ। ଭାଇନା ଆଜ୍ଞା, ଭିତରେ ସବୁ କଣ କଣ ମୂର୍ତ୍ତି ଆପଣ ଗଢିଛନ୍ତି ଆମକୁ ଟିକେ ଦେଖାନ୍ତୁ। ଦେଖନ୍ତୁ ତୁଳସୀ ଚଉଣ୍ଡା ଛୋଟ ଛୋଟ ସାଇଜ ଦେଖନ୍ତୁ, ଗୋଟେ ହେଇ ଗଢା ଯାଇଛି, ସବୁ ବିଭିନ୍ନ ପ୍ରକାର ସବୁ ରହିଛି ଆଉ। ଆରେ ସବୁ ରେଟ୍ କଣ ଅଛି? ରେଟ୍ ନେଇକି ସବୁ ମାପ ନେଇକି। ଆଜ୍ଞା, ଧରନ୍ତୁ ଏଇ ଯୋଉ ତୁଳସୀ ଚଉରାଟି ଅଛି ଆର ରେଟ୍ କେତେ ହବ? ଚଉରା ଆମ ପାଖରେ ହଜାର ଟଙ୍କାରୁ ଆରମ୍ଭ କରିକି ଆଜ୍ଞା 50,000 ଟଙ୍କା ପର୍ଯ୍ୟନ୍ତ ଆମେ ପରିଶ୍ରମ କାମ, ବହୁତ ପରିଶ୍ରମ କାମ। ଆଉ ଯିଏ ପ୍ଲେନ୍ ଉପରେ କାମ ନିଅନ୍ତି ଆଜ୍ଞା ଜେନେରାଲ କାମ, ସେ ତାଙ୍କୁ 1,000-5,000 ଭିତରେ ପାଇଯିବେ। ଆଜ୍ଞା, ଯେଉଁମାନେ ଡିଜାଇନ ଆଉ ଟିକେ ବାରି କମ ଫୁଟ କାମ ତ ସେ କାମ ପାଇଁ ଟିକେ ସମୟ ଲାଗେ। ଆଜ୍ଞା, ସେଇ ସମୟର ଚାର୍ଜ ସବୁ ଯାହା। ସେପଟେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆପଣ ଗଢ଼ିଛନ୍ତି, ମାଙ୍କର ମୂର୍ତ୍ତି, ଶ୍ରୀ ହନୁମାନଙ୍କର ମୂର୍ତ୍ତି। ଆଜ୍ଞା, ଏ ବଜରଙ୍ଗବାଲି ମୂର୍ତ୍ତି, ବଜରଙ୍ଗବାଲି 3 ଫୁଟ ହାଇଟ୍ର, 3 ଫୁଟ ହାଇଟ୍ର ଏ ଜଗା କାଳିଆଙ୍କର। ଆଜ୍ଞା, ସେଠି ଘଟଗା ମା ତାରିଣୀ, ମା ତାରିଣୀଙ୍କର ରାମ ଲକ୍ଷ୍ମଣ ମୂର୍ତ୍ତି, ରାମ ଲକ୍ଷ୍ମଣ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଇଏ ଚକି ବି ସବୁ ଆମର ଘରକଣା ପାଇଁ ଜିନିଷ ସବୁ ଦରକାର, ଚକି ମସଲା ବଟା ଶିଳ, ମସଲା ଛେଚା, ଶିଳୁ ପୁତା, ସବୁ ଡେଲି ଆବଶ୍ୟକ ଜିନିଷ ଯାହା ଅର୍ଡର ସବୁ ନେଇକିରି କାମ କରନ୍ତି ଆଉ। ହଁ, ପରିଶ୍ରମ କାମ, ପରିଶ୍ରମ ପଥର ପାଇଁ କାଟିବାଟା ଏତେ ସହଜ ନୁହେଁ, ଆଉ ସେତିକି ଈଶ୍ୱର ଏ ବାହୁରେ ବଳ ନ ଦେଲେ ପଥର କାଟିପାରେ। ଆଜ୍ଞା, ଶିଳ୍ପୀ ହିଁ ବୁଝିପାରେ ଗୋଟେ ଶିଳ୍ପୀର ମନ, ଆଉ ଆଦରେ ଯେତିକି ଦୁଃଖ ଅଛି ଯେତିକି କଷ୍ଟ ଅଛି ତାଠୁ ଢେର ଆନନ୍ଦ ମିଳେ ଗୋଟେ ଗଢ଼ିଦେଲା ପରେ। ଆଜ୍ଞା, ଗୋଟେ ମୂର୍ତ୍ତିଟି ଆମେ ଗଢ଼ୁଛୁ, ଗଢ଼ିଲା ବେଳେ ଭାରି କଷ୍ଟ ଲାଗେ, ଅକ୍ଳାନ୍ତ ପରିଶ୍ରମ ହୁଏ, ମୂର୍ତ୍ତି କି ଆମେ ଯେତେ ଗଢ଼ି ଗଢ଼ି ଚାଲୁ ବା ଏଣ୍ଡିଂ ପୋଜିସନ୍ ଆସେ ଆମେ ସେତେବେଳେ ଆମ ଯେଉଁ ଦେହର ଥକାଟା ଆଉ ଦରଜଟା ସେ କୁଆଡ଼େ ଉଭେଇଯାଏ, ଯେତେବେଳେ ସେ କାମଟା ପୂର୍ଣ୍ଣାଙ୍ଗ ରୂପ ନେଇ ଗୋଟେ ଛିଡ଼ା ହେଇଯାଏ। ଆଜ୍ଞା, କାରଣ ଗୋଟେ ଅଲଡ଼ା ପଥର ଭଳିଆ ପଡ଼ିଥାଏ ସେ। ଆଜ୍ଞା, ନା କିଛି ରୂପ ଅଛି ନାଇଁ, ଯେତେବେଳେ ଶିଳ୍ପୀ ତାକୁ ଗଢ଼ିଦିଏ ଆଜ୍ଞା ସେ ଗୋଟେ ରୂପ ବାହାରି ପଡ଼େ। ଆଜ୍ଞା, ସେ ରୂପଟାକୁ ଦେଖିଦେଲେ ସେ କଣ ପଇସା ବିକ୍ରି ହବ ସେ କଥା ଛାଡ଼। ଆଜ୍ଞା, କିନ୍ତୁ ମୂର୍ତ୍ତିର ଗଠନ ଆଉ ତାର ସୌନ୍ଦର୍ଯ୍ୟଟା ଆମର ମାନେ ଯୋଉ ଶରୀରର ବ୍ୟଥାଟା ଆପେ ଆପେ ଉଠେଇଯାଏ। ଇଏ କେତେ ଦିନ ଲାଗିଛି ଆପଣଙ୍କୁ ସମୟ? ଇଏ ଗୋଟେ ମୂର୍ତ୍ତିକି ଆଜ୍ଞା ଗୋଟେ ମାସ ସମୟ ଲାଗିବ, ଗୋଟେ ମାସ। ଏତେ ସୁନ୍ଦର ଲାଗୁଛି, ଗୋଟେ ଶିଳ୍ପୀ ତା ଦେହରେ 30 ଦିନ ବସିବ। ଆଜ୍ଞା, ତା ଦେହରେ ତାର ଡିଜାଇନ ବାହାର କରିବ, ରୂପ ବାହାର କରିବ, ବିଭିନ୍ନ ଅଳଙ୍କାର ସଜେଇବ, ମୂର୍ତ୍ତିର ଗଠନଟା କେମିତି ଫେରେ ଖାଲି ତ ଗଢିଦେଲେ ହବନି, ଲୋକକୁ ଗୋଟେ ଭଲ ଲାଗିବା ଦରକାର। ଆଜ୍ଞା, ଆଉ ତାର ସବୁ ଲାଙ୍ଗୁଏଜ ରହିଛି, ଗୋଟେ ପାଠ ରହିଛି ତା। ଆଜ୍ଞା, ସେଟା ଶିଳ୍ପୀକୂଳର ଜିନିଷ, ପୁରା ଛୋଟ ଛୋଟ ଯୋଉ ଖୋଦେଇ କାମ ହେଇଛି, କେତେ ସୁନ୍ଦର ଆପଣଙ୍କର ଭଗବାନ ଦେଇଛନ୍ତି ଗୋଟେ କଳା ସାଲୁଟ ଆପଣଙ୍କୁ। ଓଳାଶୁଣି ଗୁମ୍ଫା ପାଖରେ ଭାଇନାଙ୍କର ଏ ଜାଗାଟି ଅଛି, ସେ ଏଠାରେ ଏ ମୂର୍ତ୍ତି କାମ କରୁଛନ୍ତି, ବହୁତ ଖୁସି ଲାଗିଲା। ଏବେ ଓଳାଶୁଣି ଗୁମ୍ଫା ଆମେ ଚାଲିଲୁ। ଆମେ ଏବେ ଓଳାଶୁଣି ଗୁମ୍ଫା ଉପରକୁ ଚାଲିଲୁ ବାଇକ୍ରେ। ଏ ପାହାଡ଼ ଉପରକୁ ରାସ୍ତା ଯାଇଛି, ପାହାଡ଼ କଟା ହେଇ ପିଚୁ ରାସ୍ତା ବନା ହେଇଛି, ଦୁଇ ପାର୍ଶ୍ୱରେ ଦେଖନ୍ତୁ କେତେ ସୁନ୍ଦର ଗଛଲତା ଲାଗିଛି ଏବଂ ସୁନ୍ଦର ପରିବେଶ ଭିତରେ ଓଳାଶୁଣି ଗୁମ୍ଫା ଅବସ୍ଥିତ ରହିଛି।
ଏବେ ଆସି ଆମେ ଓଳାଶୁଣୀ ଗୁମ୍ଫା ପାହାଡ଼ ଉପରେ ପହଞ୍ଚିଗଲୁ। ସୁନ୍ଦର ମନ୍ଦିରଟିଏ ଅଛି, ଚାଲନ୍ତୁ ଭିତରକୁ ଆମେ ଯିବା। ପୋଡ଼ ପିଠା କେତେ ନେଖା? କେତେ ମାଙ୍କଡ ନଟିଆ ଦେଖ, ହାତୀ ମାଙ୍କଡ। ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ମଠ। ବର ଓହଳର ଏ କଳ୍ପବଟ ଏବଂ ବାଞ୍ଛାବଟ ଯେଉଁ ଦେଖୁଛନ୍ତି, ମହାପୁରୁଷଙ୍କର ମହାସମାଧି ମନ୍ଦିର ପଛପଟେ ଯେଉଁ କଳ୍ପବଟ ବାଞ୍ଛାବଟ, ସେ ବାଞ୍ଛା କଳ୍ପବଟ ବାଞ୍ଛାବଟର ଓହଳରେ ଓହଳିକିରି ବନଦୁର୍ଗା ଓହଳା ମାନେ ଓହଳେଇକିରି ବୀରବାହୁ ନାମକ ଦୈତ୍ୟକୁ ବଦ୍ଧ କରିଥିବାରୁ ମାଆଙ୍କ ନାଁ ହେଇଛି ଓହଳାଶୁଣୀ। ଓହଳାଶୁଣୀରୁ ଅପଭ୍ରଂଶ ହେଇକିରି ଓଳାଶୁଣୀ ହେଇଛି। ତାପରେ ମାଆ ଏଠି ବିଶ୍ରାମ କରୁଥିଲେ, ମାଆଙ୍କର ବିଶ୍ରାମରେ କାଳେ ବିଘ୍ନ ସୃଷ୍ଟି ହେବ, ତେଣୁ ମାଆଙ୍କର ଯେଉଁମାନେ ରହିଲେ ଚଣ୍ଡୀଚାମୁଣ୍ଡା ଅଙ୍ଗରକ୍ଷୀ, ସେ ଏହି ପରିବେଶକୁ ଭୟଙ୍କର ପରିବେଶ କରି ରଖିଥିଲେ। ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ, ଯିଏକି ବଡ଼ଖେମୁଣ୍ଡି ରାଜାଙ୍କର ଏକମାତ୍ର ପୁତ୍ର, ତାଙ୍କ ନାମ ହେଲା ବଳଭଦ୍ର ଦେବ ଏବଂ ତାଙ୍କ ବାପାଙ୍କ ନାଁ ହେଲା ପଦ୍ମନାଭ ଦେବ, ସିଏ ଯେତେବେଳେ ମାନେ ପାଠ ପଢ଼ିବା ପାଇଁ ତାଙ୍କର ବୟସ ହେଲା, ସେତେବେଳେ ଶିକ୍ଷକ ନିଯୁକ୍ତ କରିବା ଫଳରେ ସିଏ କହିଥିଲେ, ବେଦରୁ ବିଦ୍ୟା ବୁଲାଇଛି, ଅବିଦ୍ୟା ପରମ ହୋଇଛି, ଭାବେ ଅବିଦ୍ୟା ପରମକୁ, ଭାବେ ଭରସା ମୂରତକୁ। ତେଣୁ ସିଏ ଆଉ ପାଠ ପଢ଼ିନଥିଲେ। ତାପରେ ପରିଣତ ବୟସ ଯେତେବେଳେ ମାନେ ତାଙ୍କର 15-16 ବର୍ଷ ବୟସରେ ରାଜା ଚିନ୍ତା କଲେ, ଯେ ପୁଅର ବୈରାଗ୍ୟ ଭାବ ଦେଖିକିରି ଚିନ୍ତା କଲେ ଯେ ଶୀଘ୍ର ବିବାହ କରିବା ପାଇଁ ବୋଲି, ସେ ଗୋଟେ ରାଜକୁମାରୀ ସ୍ଥିର କରନ୍ତେ। ସେ ତାଙ୍କର ମନ୍ତବ୍ୟ ଦେଇଥିଲେ ଅରକ୍ଷିତ ଦାସ, ବଳଭଦ୍ର ଦେବ କହିଥିଲେ, ଯାହାକୁ ମୁଁ ବାହାହେବି ସିଏ ହେଉଛି ମୋର ମାଆ, ମାଆକୁ ପୁଅ ବାହାହେଲେ କ'ଣ ଧର୍ମ ସହିବ? ସେହିଦିନ ସେ ଖଣ୍ଡେ କାଗଜ ଖଣ୍ଡେ ଲେଖିଦେଲେ ଏବଂ ଲେଖିକିରି ସେ ଜଣେଇଦେଲେ ଯେ ମୋତେ କେହି ଖୋଜିବନି କି ଖୋଜିଲେ ପାଇବ ନାହିଁ। ତେଣୁ ସିଏ ରାଜଭବନ ଛାଡ଼ି ପଳେଇ ଆସିଲେ। ଆସିଲା ପରେ ସେ ଦିଗପହଣ୍ଡିରେ ଜାମ ଦିଗପହଣ୍ଡି ଆଚ୍ଛା, ତାପରେ ଯେତେବେଳେ ସେ ଆସିଲେ, ସେ କାହାକୁ ଗୁରୁ କରିନାହାନ୍ତି, ସେ ନିଜେ ତାଙ୍କର ନିଜ ଶରୀର ଭିତରେ ଯେଉଁ ଆତ୍ମା ନାରାୟଣ ଅଛନ୍ତି, ସେ ଅନ୍ତର୍ଯ୍ୟାମୀ ପୁରୁଷ ଅଛନ୍ତି, ତାଙ୍କୁ ସିଏ ଗୁରୁ ରୂପେ ସ୍ୱୀକାର କରି ନିଜ ହାତରେ ନିଜେ କୌପିନୀ ପରିଧାନ କରିକିରି ସେ ରାଜଭବନ ଛାଡ଼ିକିରି ପଳେଇ ଆସିଥିଲେ। ତାପରେ ଯେତେବେଳେ ପୁରୀରେ ଆସିକିରି ସେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଗଜପତି ମହାରାଜାଙ୍କ ଠାରୁ ଗଜପତି ମହାରାଜ ଭକ୍ତମାନଙ୍କ ଠାରୁ କର ଆଦାୟ କରୁଥିଲେ, କିନ୍ତୁ ଇଏ ସନ୍ନ୍ୟାସୀ ଲୋକ, ଆଙ୍କ ପାଖରେ କର ପଇସା ନଥିଲା, ତେଣୁ ଇଏ କ'ଣ କଲେ ନା ଦେଇପାରିଲେ ନଥିଲେ, ଯାହାଫଳରେ ସେ ଆଉ ଯାଇପାରିନଥିଲେ। ସେ ଅଠଣ୍ଡଳାର ଗୋଟିଏ ବଉଳ ଗଛ ମୂଳରେ ବସିକି ତପସ୍ୟା କଲେ। 7 ଦିନ ପରେ ତାଙ୍କୁ ସେ ଚାଲି ଯାଇଥିଲେ ଗୋଟେ ନଡ଼ିଆ ବଗିଚା ଭିତରେ ଥିବା ପୋଖରୀକି ଗାଧେଇବା ପାଇଁ ବୋଲି, ସ୍ନାନ କରିବା ପାଇଁ। ସେଇ ପୋଖରୀରେ ସ୍ନାନ କରିବା ପରେ ସେହି ସମୟରେ ସେ ନଡ଼ିଆ ବଗିଚାର ଯିଏ ରକ୍ଷାକର୍ତ୍ତା, ସିଏ ମହାପୁରୁଷ ଅରକ୍ଷିତ ଦାସଙ୍କୁ ମାନେ ବଳଭଦ୍ର ଦେବଙ୍କୁ ସିଏ ବହୁତ ମାଇଲା। କାହିଁକି ତାର ମନରେ ଚିନ୍ତା ହେଲା ଯେ ଇଏ ମୋ ନଡ଼ିଆ ବଗିଚାରୁ ନଡ଼ିଆ ଚୋରି କରୁଛି, ମୋ ନଡ଼ିଆ ବଗିଚାରୁ ଦୈନିକ ନଡ଼ିଆ ଚୋରି ହେଉଛି, ତେଣୁ ଏଇ ହିଁ ଚୋରି କରୁଛି। ଏହା ଚିନ୍ତା କରି ସିଏ ଅରକ୍ଷିତ ଦାସଙ୍କୁ ସିଏ ମାରଧର କଲା। ଯେ ସେହି ସମୟରେ ଶ୍ରୀକ୍ଷେତ୍ରର ଅଧିକାରିଣୀ ମାତା ବିମଳା ଦେବୀ, ଯାହାଙ୍କ ବିନା ଅନୁମତିରେ କେହି ଶ୍ରୀକ୍ଷେତ୍ରରେ ପ୍ରବେଶ କରିପାରନ୍ତି ନାହିଁ, ସେହି ବିମଳା ଦେବୀ ଛଦ୍ମବେଶରେ ଗୋଟେ ବୁଢ଼ୀ ବେଶ ହେଇକିରି ଆସିକିରି ସେ ତାଙ୍କୁ କହିଥିଲେ ଯେ ଆରେ ଅରକ୍ଷିତଟାକୁ କାହିଁ ମାରୁଛୁ, ତେଣୁ ମାଆ ବିମଳା ଏବଂ କାକଟପୁର ମଙ୍ଗଳା, ଝଙ୍କଡ଼ ସାରଳା, ବାଙ୍କି ଚର୍ଚିକା, କଟକ ଚଣ୍ଡୀ ସମସ୍ତେ ତାଙ୍କୁ, ମାଆ ସମଲେଇ ସମସ୍ତେ ତାଙ୍କୁ ଅରକ୍ଷିତ ନାମରେ ସମ୍ବୋଧନ କରିଛନ୍ତି, ତେଣୁ ସେ ତାଙ୍କର ନିଜର ନାମ ଅରକ୍ଷିତ ରୂପେ ଗ୍ରହଣ କରିଥିଲେ।
ତେଣୁ ସେ ଯେତେବେଳେ ଆସିକିରି ଝଙ୍କଡ଼ ସାରଳାଙ୍କ ପାଖରେ ଆସି ପହଞ୍ଚିଲେ, ଝଙ୍କଡ଼ ସାରଳାଙ୍କର ତାଙ୍କୁ ନିଜ ହାତରେ ସୁନା ଥାଳିରେ ତାଙ୍କ ଥାଳିରେ ତାଙ୍କୁ ଖାଇବାକୁ ଦେଇଥିଲେ ଏବଂ ସେ ପ୍ରସାଦ ପାଇଥିଲେ ଏବଂ ଝଙ୍କଡ଼ ସାରଳା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ ଓଳାଶୁଣି ଯାଅ, ଓଳାଶୁଣି ହେଉଛି ତୁମର ସିଦ୍ଧି ସ୍ଥାନ, ତୁମେ ସେଇଠି ସିଦ୍ଧି ପ୍ରାପ୍ତି ହେବ। ତାପରେ ସେତେବେଳେ ଓଳାଶୁଣିକି ଆସନ୍ତି, ଓଳାଶୁଣିର ଭୟାନକ ପରିବେଶ ଦେଖି ସେ ଧ୍ୟାନମଗ୍ନ ହୋଇଥିଲେ ଏବଂ ସେ ଧ୍ୟାନମଗ୍ନ ହେବା ଦ୍ୱାରା ତାଙ୍କୁ ନିର୍ଦ୍ଦେଶ ହେଲା ଯେ ତୁମେ ବୃନ୍ଦାବନ ଯାଅ, ବୃନ୍ଦାବନରୁ ରାଧାରାଣୀଙ୍କ ଠାରୁ ମୋହନ ମୁରଲୀ ବଂଶୀ ନେଇକରି ଆସିବ, ସେ ବଂଶୀର ସ୍ୱନରେ ଠାକୁରାଣୀଙ୍କ କ୍ରାନ୍ତି ମେଣ୍ଟିବ ଏବଂ ତୁମକୁ ସେ ଚିହ୍ନିପାରିବ। ତାପରେ ସିଏ ସେଇଠୁ ବୃନ୍ଦାବନ ଯାଇ ମାଙ୍କୁ ଭକ୍ତି ତପସ୍ୟା କରି ଭକ୍ତି ଯୋଗରେ ପ୍ରସନ୍ନ କରି ରାଧାରାଣୀଙ୍କ ଠାରୁ ମୋହନ ମୁରଲୀ ବଂଶୀ ନେଇକରି ଆସି ଯେତେବେଳେ ଓଳାଶୁଣି ପାହାଡ଼ରେ ଯେତେବେଳେ ମୋହନ ମୁରଲୀ ବଂଶୀ ବଜାଇଲେ, ସେ ମୋହନ ମୁରଲୀ ବଂଶୀର ସ୍ୱନରେ ମାଙ୍କର କ୍ଲାନ୍ତି ମେଣ୍ଟିଲା ଏବଂ ମାଙ୍କର ଉଗ୍ର ରୂପ ବି କମିଗଲା ଏବଂ ମା ଯାଇକିରି ପହଞ୍ଚିଲେ ମାନେ ଅର୍ଖିଦାସଙ୍କ ପାଖରେ ଏବଂ କହିଲେ ଯେ ତୁ ମୋର ଗେହ୍ଲା ପୁଅ, ତୁ ମୁଁ ଯେଉଁ ଗୁମ୍ଫାରେ ବିଶ୍ରାମ କରୁଥିଲି ସେଇ ଗୁମ୍ଫାରେ ତୁ ସାଧନା କର, ସିଦ୍ଧିପ୍ରାପ୍ତି ହେବୁ ଏବଂ ପାହାଡ଼ ତଳେ ରହିକିରି ମୁଁ ତୋତେ ସୁରକ୍ଷା ଦେବି। ସେଠୁ ବାବା ମାଆଙ୍କର କହିଲେ, ଯେହେତୁ ମା ଆପଣ ରହୁଥିଲେ ତେଣୁ ମଠର ନାଁ ମୋ ନାଁ ଅନୁଯାୟୀ ରହିବ ନାହିଁ, ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ। ସେହିଦିନଠାରୁ ମଠର ନାଁ ହେଲା ଓଳାଶୁଣି। ଆଉ ଅର୍ଖିଦାସ ମହାପୁରୁଷ ଏଠି ଆସିକରି ସାଧନା କରୁଥିଲେ, ତାଙ୍କର ସିଏ ବଞ୍ଚିଥିବା ସମୟରେ ସେ କାହାକୁ ଗୁରୁ କରିନାହାନ୍ତି କି କାହାକୁ ଶିଷ୍ୟ କରିନାହାନ୍ତି ବଞ୍ଚିଥିବା ସମୟରେ, କିନ୍ତୁ ତାଙ୍କ ସମାଧିର ପ୍ରାୟ 25 ବର୍ଷ ପରେ ଜନ୍ମ ହୋଇଥିଲେ ମଧୁଦାସ ମହାପୁରୁଷ। କନ୍ତିଆ ମଠର ମଧୁଦାସ ମହାପୁରୁଷ ଜନ୍ମ ହୋଇଥିଲେ। କନ୍ତିଆ ମଠ ସହିତ ଓଳାଶୁଣି ମଠର ସମ୍ପର୍କ ଓତପ୍ରୋତ ଭାବରେ ଜଡ଼ିତ। ଆମର ଶିଷ୍ୟ ମଠ ହେଉଛି ସେ ଏବଂ ମଧୁଦାସ ମହାପୁରୁଷ ହେଉଛନ୍ତି ଓଳାଶୁଣିର ବାବା, ସେ ଓଳାଶୁଣିର ବାବାଜୀ। କାହିଁକି ନା ଅର୍ଖିଦାସଙ୍କର ଏକମାତ୍ର ଶିଷ୍ୟ ହେଉଛନ୍ତି ମଧୁଦାସ ମହାପୁରୁଷ, ମାନସ ସନ୍ତାନ କହିଲେ ଅତ୍ୟୁକ୍ତି ହେବନି, ତାଙ୍କର ଏକମାତ୍ର ଶିଷ୍ୟ। ଏବଂ ସଦା ସର୍ବଦା ମଧୁଦାସ ଯେତେ ଗ୍ରନ୍ଥ ଲେଖିଛନ୍ତି, ପ୍ରତ୍ୟେକ ଗ୍ରନ୍ଥରେ ପ୍ରତ୍ୟେକ ପଦରେ କେବଳ ଅର୍ଖିଦାସଙ୍କର ଭକ୍ତି ବ୍ୟତୀତ, ଅର୍ଖିଦାସଙ୍କ ଚରଣାଶ୍ରିତ ବ୍ୟତୀତ ଅନ୍ୟ କୌଣସି ଜିନିଷ ସିଏ ଉଲ୍ଲେଖ କରିନାହାନ୍ତି। ଏବଂ ଅର୍ଖିଦାସ ମହାପୁରୁଷ ମଧୁଦାସ ମହାପୁରୁଷ ସଦାବେଳେ ଶରୀରତତ୍ଵ ସମ୍ବନ୍ଧୀୟ ଜ୍ଞାନ ସିଏ ପ୍ରଦାନ କରିଛନ୍ତି। କାହିଁକି ଆପକୁ ଆପେ ତୁ ଚିହ୍ନିଲେ ଏ ଦେହ ରହିବଟି ଭଲେ। ଅର୍ଖିଦାସ ମହାପୁରୁଷଙ୍କ ଗୋଟେ ବାଣୀ ଅଛି, ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନୀ, ଦିନେ ଭେଟାଭେଟି ହେବ। ବାବା ଓଳାଶୁଣି ଗୁମ୍ଫାର ମାନେ ପର୍ବପର୍ବାଣି କ'ଣ ସବୁ ପାଳନ? ଓଳାଶୁଣି ଗୁମ୍ଫାର ପବିତ୍ର ହେଉଛି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଯେଉଁ ତିଥିରେ ନିଜେ ସ୍ୱୟଂ ଅର୍ଖିଦାସ ମହାପୁରୁଷ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହୋଇଥିଲେ ଏବଂ ସେହି ସମୟରେ ସେ ମହାପ୍ରଭୁଙ୍କୁ କହିଥିଲେ, ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ। ମହାପ୍ରଭୁ କହିଥିଲେ, ମାଘ କୃଷ୍ଣପକ୍ଷ ଏକାଦଶୀ ତିଥିରେ ତୁମେ ଯେତେବେଳେ ମୋ ଶ୍ରୀଅଙ୍ଗରେ ବିଲୀନ ହେବ ଏବଂ ମୁଁ ସେହିଦିନ ଯାଇକିରି ଓଳାଶୁଣିରେ ପ୍ରବେଶ କରିବି ଏବଂ ଓଳାଶୁଣି ହେବ ଶ୍ରୀକ୍ଷେତ୍ର ଧାମ, ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟ ଫଳ ଓଳାଶୁଣି ମେଳାରେ ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି। ଭୋଗ କ'ଣ ଲାଗେ? ଭୋଗ ଏଠି ଯେହେତୁ ସେ ଅବଧୂତ ସନ୍ନ୍ୟାସୀ, ତେଣୁ ଭକ୍ତମାନେ ଶ୍ରଦ୍ଧା ରୁଚି ଅନୁଯାୟୀ ଯାହା ବି ଭୋଗ ପ୍ରସାଦ ଆଣନ୍ତି, ସବୁ ପ୍ରସାଦ ଏଥିରେ ନୈବେଦ୍ୟ କରାଯାଏ। ଏଥିରେ ଆମିଷ ନିରାମିଷ କୌଣସି ଖାଦ୍ୟ ଉପରେ ତାଙ୍କର କିଛି ବିକାର ନଥିଲା, କି ଜାତିରେ ବିକାର ନଥିଲା, କି ସମ୍ପ୍ରଦାୟରେ ବିକାର ନଥିଲା, କି କୌଣସି ପ୍ରକାର ନିର୍ବିକାର ପୁରୁଷ ତାଙ୍କର କୌଣସି ଅନ୍ତରରେ ବିକାର ନଥିଲା। କେତେ ଶହ ବର୍ଷ ପୂର୍ବର ଜାଗା ଏପର୍ଯ୍ୟନ୍ତ ସମୟ ତ ସ୍ଥିର କରାଯାଇପାରିନାହିଁ, ତଥାପି ଗୋଟେ ଆନୁମାନିକ ସମୟ ଦିଆହେଇଛି 1750-1770 ଏମିତି ଗୋଟେ ଆନୁମାନିକ ସମୟ ଦିଆଯାଇଛି ଅର୍ଖିଦାସ ମହାପୁରୁଷଙ୍କର ଆବିର୍ଭାବର ସମୟଟା। ଏବଂ ତାଙ୍କର ମହାସମାଧି ହେଉଛି 1807 ବୋଲି ଆମେ ଅନୁମାନ କରୁଛୁ ଏବଂ ସେଇଦିନଠାରୁ ଏଇ ଆଶ୍ରମ ଚାଲିଛି। କୁହାଯାଏ ଯେ କେଶ ବଢ଼ୁଛି ନା? କେଶ ତ ସିଏ ବଢ଼ୁଛି କେଶ, କାହିଁକି ନା ସିଏ ଯେତେବେଳେ ଯାଇଥିଲେ ଶୁଖୁଆପଡ଼ା ପାହାଡ଼କୁ, ଯେ ଶୁଖୁଆପଡ଼ା ଯେତେବେଳେ ଯାଆନ୍ତି ସେତେବେଳେ ଜଣେ ମାଆ ତାଙ୍କର ମୁଣ୍ଡ ଚୁଟି କୁଣ୍ଡେଇ ଦିଅନ୍ତି, ସେ ଜହ୍ନମାରଣା ବୋଲି ସେ ମୁଣ୍ଡ ଚୁଟି କୁଣ୍ଡେଇ ଦିଅନ୍ତି। ତାଙ୍କ କେଶ ଅତ୍ୟନ୍ତ ସୁନ୍ଦର, ତେଣୁ କୁଣ୍ଡେଇ ଦେବା ସମୟରେ ସେ ମନେ ମନେ ଚିନ୍ତା କରନ୍ତି ଯେ ବାବାଙ୍କର ଗୋଟିଏ କେଶ ଖସନ୍ତନି, ଖସିଲେ ମୁଁ ରଖନ୍ତି। ତେଣୁ ଯାହା ହେଉ, ବାବାଙ୍କ ଆଶୀର୍ବାଦରୁ ଗୋଟିଏ କେଶ ଦିନେ ଖସିଲା ଏବଂ ସିଏ ତାକୁ ଅତି ସନ୍ତର୍ପଣରେ ତାଙ୍କର କାନିରେ ବାନ୍ଧି ଦେଇଥିଲେ। ତେଣୁ ମହାପୁରୁଷ ଅର୍ଖିଦାସ କହିଲେ, ଆରେ ତୁ ସମ୍ଭାଳି ପାରିବୁ ନା? ଆପଣ ଯଦି କୃପା କରିବେ ତାହେଲେ ମୁଁ ନିଶ୍ଚିତ ସମ୍ଭାଳି ପାରିବି। ହଉ ତାହେଲେ ତୁ ତାକୁ ରଖ ଏବଂ ମୁଁ ଶେଷ ସମୟରେ ମୁଁ ଶେଷରେ ଆସିକିରି ତୋଠାରୁ ଏ ଜିନିଷଟି ନେବି। କେଶଟା ବର୍ତ୍ତମାନ ବଢ଼ୁଛି ସେଇ ଅନ୍ତର୍ଯ୍ୟାୟୀ ମହାରଣା ଯାହାଙ୍କ ଘରେ, ସେଇ ଜନମହାରଣା ଯାହାଙ୍କ ଘରେ ସେ ଦେଇଯାଇଥିଲେ ତାଙ୍କରି ଘରେ ସେ ବର୍ତ୍ତମାନ କେଶ ଅଛି। ଲଳିତଗିରି ଗ୍ରାମରେ ଅଛି, ଲଳିତଗିରି ଗ୍ରାମ ଯେଉଁଠି ମ୍ୟୁଜିୟମ୍ ଯିବାକୁ ରାସ୍ତା, ସେ ପାଖରେ ଯେଉଁ ଘରଟି ଅଛି କଳ୍ପତରୁ ମହାରଣା ଘରେ, ସେ ବର୍ତ୍ତମାନ କେଶ ଅଛି ଏବଂ ସେ କେଶକୁ ଭକ୍ତମାନେ ବି ଦର୍ଶନ କରୁଛନ୍ତି। ମନ୍ଦିର ପଛପଟେ ଯେଉଁ ବରଗଛଟି ରହିଛି, ଏଠି ଘଣ୍ଟା ଘଣ୍ଟା ବସିଲେ ବହୁତ ଖୁସି ଲାଗେ।
ଏବଂ ବହୁତ ଶାନ୍ତି ଆପଣ ଅନୁଭବ କରିବେ। ଏ ଜାଗାରେ ସବୁ ପ୍ରକାର ଭୋଜି ଭାତ ହୁଏ, ଆମିଷ ଠାରୁ ଆରମ୍ଭ କରି ନିରାମିଷ ଭୋଜି। ପ୍ରାୟତଃ ନଭେମ୍ବର ମାସ ଠାରୁ ଫେବୃଆରୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏ ଜାଗାରେ ବହୁତ ଭିଡ଼ ଲାଗି ରୁହେ। ପ୍ରାୟତଃ ବଣଭୋଜି କରିବା ପାଇଁ ବହୁତ ଆଡ଼ୁ ଲୋକମାନେ ଆସନ୍ତି, କଲେଜ ପିଲା ବି ଆସନ୍ତି, ଭୋଜି ଭାତ କରି ଖାଇକିରି ଯାଆନ୍ତି। ଭକ୍ତମାନଙ୍କ ପାଇଁ ଯାତ୍ରୀ ନିବାସ ବା ଭକ୍ତ ନିବାସ ପଛପଟେ କରାଯାଇଛି, କିଛି ଅସୁବିଧା ନାହିଁ। ଆପଣ 2-3 ଦିନ ଯେତେ ଦିନ ପାରିବେ ଏଠାରେ ରହିପାରିବେ। ନଟିଆ ଭୋକ କଲାଣି, ଗୋଡ଼ ହାତ କ'ଣ ହେଇଯିବନି ସେ ପାହାଚ ଚଢ଼ି ନା, ଆଉ ଖାଇବୁ କ'ଣ କହ? ଭାତ ଖାଇଦେବ, ବାରଟା ସାଢେ ବାରଟାରେ ମିଲ୍ ଖାଇଦେବେ କେତେ ନା, ଆଉ ଭୋଜି ଫୋଜି ତ ଜୋର ହେଉଛି ଏପଟେ। ଏ ଚାରିଆଡ଼େ ସବୁ ଫିଷ୍ଟ, ଆଉ ଏ ମାସ ଯେଉଁ ଆସିଲା ଖାଲି ଭୋଜି ଦେଖିବି, ଆଉ ରବିବାରେ ପ୍ରବଳ ଭିଡ଼। ଏସବୁ ଆଖୁ ଲାଗିଛି ଦେଖିବୁ, ଆସିବା ପରେ ଆଖୁ କଥା ହବ, ଆସିବୁ ଖାଇବା ପାଇଁ ଆଉ କ'ଣ, ଖାଲି ଆଖୁ ଜାଗାରେ ମେଳା ପଡ଼େ ବୁଝିଲୁ, ଯେ ପଡ଼ିଆଟା ଦେଖାହଉନି, ଯାତ୍ରା ପଡ଼େ ମେଳା ପଡ଼େ। ଆଉ ଏକ ପର୍ଯ୍ୟଟନ ସ୍ଥଳୀ ଲଳିତଗିରି, ଓଳାଶୁଣୀ ଗୁମ୍ଫା ପାଖରେ ଅବସ୍ଥିତ। ଏ ଜାଗାରେ ଭଗବାନ ବୁଦ୍ଧଦେବଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣ ଦେଖିବାକୁ ପାଇବେ। 5th century to 13th century ମଧ୍ୟରେ ପ୍ରାୟତଃ ଏଠାରେ ବୁଦ୍ଧିଷ୍ଟ ମୋନାଷ୍ଟି ଥିଲା, ପରେ ପ୍ରଶ୍ନତତ୍ତ୍ୱବିତ୍ମାନେ ଆସିକିରି ଖୋଦେଇ କାମ କରିଥିଲେ, ଆଉ ମାଟି ତଳୁ ବହୁତ ସୁନ୍ଦର ସୁନ୍ଦର ବୁଦ୍ଧଦେବଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ସେମାନେ ପାଇଥିଲେ। ସଂଗ୍ରହାଳୟ ରହିଛି, ସଂଗ୍ରହାଳୟରେ ସବୁ ମୂର୍ତ୍ତିମାନଙ୍କୁ ସଂରକ୍ଷିତ କରି ରଖାଯାଇଛି, ଭିତରେ ଭିଡ଼ିଓଗ୍ରାଫି କିମ୍ବା ଫଟୋଗ୍ରାଫି ଆଲାଉ ନାହିଁ। ଏଇଠୁ ବିଲ ଦେଖେ କେମିତିଆ ସୁନ୍ଦର ଲାଗୁଛି, ଧାନ ବିଲ ବଢ଼ିଆ ଲାଗୁନି, ଧାନ ବିଲ ପାହାଡ଼ ହରିକା କେତେ ସୁନ୍ଦର ଲାଗୁଛି, କେତେ ଉଚ୍ଚରେ ଆମେ ଅଛୁ। ଏ ପଡ଼ିବୁ ରେ ଅଟୋ, ସେଲ୍ଫି ନେଉଛୁ? ନେ ସେଲ୍ଫି ନେ ସେଇଠୁ।
ସେଇଠି ଅନା ଦେଖାହଉଛି କେତେ ଦୂର ସବୁ ଆ ପଳେଇଆ ଆ ପଳେଇଆ ଯିବା ବୁଦ୍ଧିଷ୍ଟ ମୋନାଷ୍ଟ୍ରି ବୁଲା ହେଇଗଲା ଏବେ ନଟ ମୁଁ ଚାଲିଲୁ ଭୋଜନ କରିବା ପାଇଁ ଭୋକ ବି ହେଲାଣି ନଟ ହୋଟେଲରେ ଖାଇଦେଇ ଘରକୁ ଯିବା ଦିନ ଆସି ସାଢ଼େ ଗୋଟେ ହେଲାଣି ନଟ ମୁଁ ଏବେ ହୋଟେଲକୁ ଆସିଛୁ ଓଳାଶୁଣୀ ଗୁମ୍ଫା ପାଖାପାଖି ଗୋଟେ ହୋଟେଲ ଅଛି ରୋଡ଼ ସାଇଡ଼୍ରେ ଭୋକ ବି ହେଲାଣି ସକାଳୁ ଯାହା ନଅଟା ବେଳେ ଖିଆ ହେଇଥିଲା ନଟ ତୁ କ'ଣ ଖାଇବୁ ଆମିଷ ନଟ ଚିକେନ୍ ଖାଇବୁ ସାଧା ନା କି ଯାହା ମିଳୁଛି ଖାଇଦେବା କଥା ଆଉ ଭାତ ଡାଲି ଭଜା ଆଳୁ ଭର୍ତ୍ତା ଆଉ ଇଏ ପୋଟଳ ଫୋଟଳ ପଡ଼ି ଗୋଟେ ତରକାରୀ ଆଉ ପିଆଜ ଟିକେ ଦିଅ ତ ଖିଆ ପିଆ ସରିଲା କିନ୍ତୁ ଆଜି ଖାଇବାଟା ଏତେ ଟେଷ୍ଟି ହେଲାନି ସବୁ ପାଣିଆ ପାଣିଆ କରିଦେଇଛି ନଟ ତତେ ଭଲ ଲାଗିଲା ଯାହା ଯେମିତି ଭୋକ କରୁଥିଲା ଖାଇକରି ଆସିଲୁ ତ ଆଉ ସାଙ୍ଗମାନେ ବହୁତ ଆଜି ବୁଲାବୁଲି ରବିବାରରେ ହେଇଗଲା ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କର ମତାମତ ଯାହା ବି ରହିଛି ଭିଡ଼ିଓଟିକୁ ଲାଇକ୍ କରିବେ ଅନ୍ୟମାନଙ୍କୁ ସେୟାର କରିବେ ରହୁଛି ଜୟ ଜଗନ୍ନାଥ ଧନ୍ୟବାଦ।